ଭଉଣୀଟା ଆସିକି ପହଞ୍ଚିଛି ମାନେ ମୋ ଶାଳି ଇଏ ତୁ ଦେଲୁ 3 କିଲୋ ବିଲାତି ଦେଲୁ ମୁଁ ଘରକୁ ଯାଏ 3 କିଲୋ ଚକୋଲେଟା ଧଡ଼ିଆଟା କଣ 3 କିଲୋ ବିଲାତି କଥା ଶୁଣି ଚିତା ବୁଡ଼ିଗଲା ଇଏ ପାଣି ଫାଣିବେ ମୁଣ୍ଡ ନାହିଁ କଣ କରିବି ଯାଉଛି ଏଇ ବିଲାତିରୁ ନନ୍ତା ମୁହଁର 2ଟା ଖଣ୍ଡେ ଚିପୁଡ଼ି ଦିଏ ଉଠୁରେ ଇଏ ଧଡ଼ିଆ କଣ ଉଠୁବେ ଉଠୁ ଇଏ ତ ବିଲାତି ସେଠ ଖାଇଯିବ ଉଠୁବେ 3 କିଲୋ ସତରେ ନନା ତୁ 3 କିଲୋ ବିଲାତି ନବୁ ନା लो ମୁଁ ବେପାର କଲା ଦିନରୁ କେହି 3 କିଲୋ ବିଲାତି ମାଗି ନାହାନ୍ତି ଦେ 1200 ଟଙ୍କା ଦେ ଇଏ ଚକୋଲେଟ 1200 ଟଙ୍କା ନନା କଣ ଶୁଣୁ ନାହିଁ କଣ ଚେତା ବୁଡ଼ିଗଲା କି କଣ କରିବି ଯାଉଛି